ପ୍ରୋଟେକ୍ସନ୍ ଡେମୋକ୍ରେସି ହ୍ୟୁମାନ୍ ରାଇଟ୍ସ of ଇଣ୍ଡିଆରେ ଦାୟିତ୍ୱ ଗ୍ରହଣ କଲେ 22 ଜଣ ସଦସ୍ୟ ସଦସ୍ୟା। ସମ୍ବଲପୁର ଜିଲ୍ଲାପାଳଙ୍କ ସଭାଗୃହରେ protection democracy human rights of India ପକ୍ଷରୁ 22 ଜଣ ସଦସ୍ୟ ସଦସ୍ୟାଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ପିଡିଏଚ୍ଆର୍ଆଇ ପକ୍ଷରୁ 21 ଜିଲ୍ଲା, ପଶ୍ଚିମ ଓଡ଼ିଶାର 13ଟି, ଉତ୍ତର ଓଡ଼ିଶାର ଚାରୋଟି ଏବଂ ଦକ୍ଷିଣ ଓଡ଼ିଶାର ଚାରୋଟି, ଏଭଳି 21ଟି ଜିଲ୍ଲାର ସଭାପତି ତଥା ସମ୍ଭବ ଟିଭି ଓଡ଼ିଆରେ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆଲୋକ କୁମାର ଦାସ। ଶ୍ରୀ ଦାସ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ସାରିବା ପରେ ମଞ୍ଚ ଉପରକୁ ଅତିଥିମାନଙ୍କୁ ଆମନ୍ତ୍ରିତ କରିବା ସହିତ ପିଡିଏଚ୍ଆର୍ଆଇର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସ୍ୱର୍ଗତ ପ୍ରଦୀପ ଦୁବେଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ଗୋଟେ ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା ବା ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରାଇଥିଲେ। ସଭାପତି ଆଲୋକ କୁମାର ଦାସ ପ୍ରତ୍ୟେକ ମଣିଷ ସମାଜରେ ଭାଇଚାରା ବଜାୟ ରଖିଲେ ଏକ ସୁନ୍ଦର ସୁସ୍ଥ ସମାଜ ଗଠନ ହୋଇପାରିବ, ତତ୍ସହିତ ଯେଉଁ ସ୍ଥାନରେ ମାନବର ମୌଳିକ ଅଧିକାର କ୍ଷୁଣ୍ଣ ହେଉଥିବ ସେ ସ୍ଥାନରେ ମାନବ ଅଧିକାର ହସ୍ତକ୍ଷେପ କରି ଶାନ୍ତି ଫେରାଇ ଆଣିବାରେ ସହାୟକ ହେବା ସହିତ ଉଚିତ ନ୍ୟାୟ ପ୍ରଦାନ କରିବାରେ ସହାୟକ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଜାତୀୟ ସ୍ତରୀୟ ସିନିୟର ଏକ୍ଜିକ୍ୟୁଟିଭ୍ ଡକ୍ଟର ସୁଧାଂଶୁ ପୂଜାରୀ ପଶ୍ଚିମବଙ୍ଗର 14ଟି ଜିଲ୍ଲା ଓ ଓଡ଼ିଶାର ଅବଜର୍ଭର ଭାବରେ ନିଯୁକ୍ତ ଥିବା ବେଳେ ପିଡିଏଚ୍ଆର୍ଆଇ କେବେ ଗଠିତ ହେଲା ଓ ସେ ଦୀର୍ଘ 20 ବର୍ଷ ଲୋକଙ୍କ ପାଇଁ କାର୍ଯ୍ୟ କରି ଆସୁଅଛି ଓ ସବୁଠାରୁ ବଡ଼ କଥା ହେଲା, ପିଡିଏଚ୍ଆର୍ଆଇ ଆଜି ପର୍ଯ୍ୟନ୍ତ ଗୋଟିଏ ବି କେସ୍ ହାରିନାହିଁ ବୋଲି ସେ ତାଙ୍କ ଅଭିଭାଷଣରେ ପ୍ରଦାନ କରିଥିଲେ। ସଭାପତି ଆଲୋକ କୁମାର ଦାସ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଶପଥ ପାଠ କରାଇବା ସହିତ ସମସ୍ତ ସଦସ୍ୟଙ୍କୁ ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ କରିଥିଲେ। ଉକ୍ତ ସଭାରେ ମଞ୍ଚାସୀନ ବ୍ୟକ୍ତିବିଶେଷ ହେଲେ ରାଜ୍ୟ ସଭାପତି ଆଲୋକ କୁମାର ଦାସ ପିଡିଏଚ୍ଆର୍ଆଇ, ଡକ୍ଟର ସୁଧାଂଶୁ ପୂଜାରୀ, ଜାତୀୟ ସିନିୟର ଏକ୍ଜିକ୍ୟୁଟିଭ୍ ପିଡିଏଚ୍ଆର୍ଆଇ, ଡକ୍ଟର ସୂର୍ଯ୍ୟ କାରେଡ଼ା, ଆଡଭାଇଜର ପିଡିଏଚ୍ଆର୍ଆଇ, ମନୋଜ କୁମାର ଗୁପ୍ତା, ଆସୋସିଏଟ୍ ଲିଗାଲ ଲ ଅଫିସର ପିଡିଏଚ୍ଆର୍ଆଇ, ମନୋଜ କୁମାର ଗୁପ୍ତା, ଆସୋସିଏଟ୍ ଲିଗାଲ ଲ ଅଫିସର ପିଡିଏଚ୍ଆର୍ଆଇ, ରାକ୍ଷୀ ମୁଣ୍ଡା, ହ୍ୟୁମାନ୍ ସେଲ୍ ପ୍ରେସିଡେଣ୍ଟ ପିଡିଏଚ୍ଆର୍ଆଇ, ଏମ୍ ଡି ଫାରୁକ, ଆସୋସିଏଟ୍ ଆଡଭାଇଜର ପିଡିଏଚ୍ଆର୍ଆଇ, ତ୍ରିବିକ୍ରମ ପୋଢ଼, ଉପସଭାପତି ପିଡିଏଚ୍ଆର୍ଆଇଙ୍କ ସମେତ ସାଧାରଣ ସମ୍ପାଦିକା ନୁରି ନର୍ସିଦା, ସହ ସମ୍ପାଦିକା ଶିବପ୍ରିୟା ସାହୁ, ପାର୍ବତୀ ଧନୱାର, ନାରାୟଣ ମେହେର, ମେଘୁ ମୁଣ୍ଡା, ଏମ୍ ଡି ଅମିନ ଖାନ, କିଶୋର ଛତ୍ତର, ନାରାୟଣ ଚକ୍ରବର୍ତ୍ତୀ, ନାରାୟଣ ମେହେର, ଭୂମିକା ରଣା, ମଞ୍ଜିତ କୌର, ସରିତା ପଣ୍ଡା, ଶେଖ ସରଫରାଜ, ମହମ୍ମଦ ତହିଦ, ତାରାଚାନ୍ଦ ବାଗ, ଫରହତ ଅବଜା, ପୂର୍ଣ୍ଣିମା ଓରାମ ଆଦି ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ସର୍ବଶେଷରେ ସହ ସମ୍ପାଦିକା ଶିବପ୍ରିୟା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ସଭାପତି ଆଲୋକ କୁମାର ଦାସ ସଭାସାଙ୍ଗ କରିଥିଲେ।